ରଥଯାତ୍ରାର ଷଷ୍ଠ ଦିନ ଏବଂ ରବିବାର ମଧ୍ୟ ରହିଛି ଏବଂ ଲୋକଙ୍କର ମଧ୍ୟ ଭିଡ଼ ଆଶା ଯେତିକି ନଥିଲା ତାଠାରୁ ଅଧିକ ମଧ୍ୟ ବଢ଼ିଛି। ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ ହେଉଛି କଟକ ଐତିହାସିକ ବାଲିଯାତ୍ରାର ଦୃଶ୍ୟ। ଯେହେତୁ ଆଜି ରବିବାର ରହିଛି ଏବଂ ଷଷ୍ଠ ଦିନ ରହିଛି ବାଲିଯାତ୍ରାର, ଏଥିପାଇଁ ଲୋକଙ୍କର ମଧ୍ୟ ଖଚାଖଚ ଭିଡ଼ ମଧ୍ୟ ଜମିଛି। ପୁରାପୁରି ଭାବରେ ବାଲିଯାତ୍ରା ପଡ଼ିଆ ଲୋକମାନଙ୍କର ସମାଗମରେ ଏହା ଭର୍ତ୍ତି ହୋଇଯାଇଛି ଏବଂ ସମସ୍ତେ କଟକର ଐତିହାସିକ ବାଲିଯାତ୍ରାର ମଜା ମଧ୍ୟ ନେଉଛନ୍ତି। ଯେହେତୁ ଦୀର୍ଘ 2 ବର୍ଷ ପରେ କରୋନା କଟକଣା ଉଠିବା ପରେ ବାଲିଯାତ୍ରା ଫେରିଛି, ତ ଏଥିପାଇଁ ଲୋକମାନେ ମଧ୍ୟ ବେଶ ଉତ୍ସାହ ମଧ୍ୟ ଅଛନ୍ତି, ଖୁସି ମଧ୍ୟ ଅଛନ୍ତି। ଆମେ ସେଠାକୁ ଯିବା, ଲୋକମାନଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେଇ ବୁଝିବା ପ୍ରକୃତରେ ସେମାନେ କେତେ ଏନ୍ଜୟ କରୁଛନ୍ତି, କୋଉଠୁ ଆସିଛନ୍ତି। ଆଜ୍ଞା, ଗଞ୍ଜାମ ଡିଷ୍ଟ ପଡ଼ିଶା। କେମିତି ଲାଗୁଛି କଟକ ବାଲିଯାତ୍ରା? ବହୁତ ମଜା ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ମଜା ଲାଗୁଛି। ବହୁତ ଦୂରରୁ ଆମେ ଆସୁଛୁ। ଆୟୋଜନ ବ୍ୟବସ୍ଥା ସବୁ କେମିତି? ନା, ବହୁତ ଭଲ ହେଇଛି, ପ୍ରଶାସନର ବି ବହୁତ ସୁବିଧା ଅଛି, ସେମିତି କିଛି ଅସୁବିଧା ନାହିଁ, ବହୁତ ଭଲ ଲାଗିଲା। ଖାଇବା ପିଇବା ବୁଲିବା ଏବଂ ଦୋଡ଼ିରେ ବସିବା କଣ ଭଲ ଲାଗେ ଆପଣ? ନାଇଁ, ଖାଇବା ତ ସବୁ ପ୍ରକାର ହେଇଛି, ଖାସ କରି ଯୋଉ ଧୂଆଁ ବିସ୍କେଟ ବହୁତ ଇମ୍ପ୍ରେସ କରିଛି। ଧୂଆଁ ବିସ୍କେଟ ଯାହା କୁହାଯାଉଛି ବା ସ୍ମୋକି ବିସ୍କେଟ, ଯେହେତୁ ବର୍ତ୍ତମାନ ଚତୁର୍ଥ ଥର ବାଲିଯାତ୍ରାକୁ ଆସିଛି, ତାହା ମଧ୍ୟ ଲୋକମାନଙ୍କୁ ବେଶ ଖୁସି କରୁଛି। ଆହୁରି ଯେହେତୁ ଆପଣ ଦେଖୁଥିବେ ଧୀରେ ଧୀରେ ଯେହେତୁ ଲୋକମାନଙ୍କର ବର୍ତ୍ତମାନ ଭିଡ଼ ବଢ଼ିବାର ଲାଗିଛି, ଶେଷ ଦିନ ଯେହେତୁ ରହିଛି, ତ ସମସ୍ତେ ବର୍ତ୍ତମାନ ଏଠି ଯେହେତୁ ଏନ୍ଜୟ କରୁଛନ୍ତି ବାଲିଯାତ୍ରାକୁ ପୁରା ପରିବାର। ଆମେ ଆହୁରି ଯିବା ମଧ୍ୟ ପ୍ରତିକ୍ରିୟା ନେବା, କୋଉଠୁ ଆସିଛନ୍ତି? ଢେଙ୍କାନାଳ। କେମିତି ଲାଗୁଛି କଟକ ବାଲିଯାତ୍ରା? ଭଲ ମାନେ କଣ ଭଲ ଲାଗିଲା ବାଲିଯାତ୍ରାରେ ଖାସ କରି? ଭଲ, ଏଥର ବେଶୀ ଭିଡ଼ ହେଇଛି। ଆଉ କଣ ଆୟୋଜନ ସବୁ କେମିତି ଦେଖୁଛନ୍ତି? ବ୍ୟବସ୍ଥା ସବୁ ଭଲ ହେଇଯାଇଛି, ସବୁ ରେଟ୍ ହେଇଯାଇଛି। ଆଉ ସମସ୍ତେ ବେଶ ଆନନ୍ଦ ଖୁସି ମଧ୍ୟ ଅଛନ୍ତି, ଆମେ ଯିବା ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡାମ କୋଉଠୁ ଆସିଛନ୍ତି? ଏଇ ଜଗତସିଂହପୁର। ଲାଗୁଛି କଟକ ବାଲିଯାତ୍ରା 2 ବର୍ଷ ପରେ ହେଇଥିବାରୁ ବହୁତ ଖୁସି ଲାଗୁଛି, ଆଉ ବେଶୀ ଆଟ୍ରାକ୍ଟିଭ କରୁଛି କଟକର ଯୋଉ ହେଇଛି ବାଲିଯାତ୍ରା ପଡ଼ିଆରେ ଯୋଉ ହାଇକୋର୍ଟ ର ଯୋଉ ଗେଟ୍ଟା ହେଇଛି ସେଇଟା ବହୁତ ଆଟ୍ରାକ୍ଟିଭ କରୁଛି। ବାଲିଯାତ୍ରା ଆସୁଛନ୍ତି, ଭଲ କଣ ଲାଗେ? ଖାଇବା ପିଇବା ଦୋଳିରେ ବସିବ ନା ଫଟୋ ଉଠେଇବ ନା ମାର୍କେଟିଂ କରିବ, କଣ ଭଲ ଲାଗେ? ସବୁ କିଛି ଭଲ ଲାଗେ ବାଲିଯାତ୍ରା ବୁଲିବା ପାଇଁ। କୋଉଠୁ ଆସୁଛନ୍ତି? କଟକରୁ ଅଛୁ ଆମେ। ଲାଗୁଛି ମାହୋଲ ଭଲ ଲାଗୁଛି ବାଲିଯାତ୍ରାରେ? ଭଲ କଣ ଲାଗେ? ଖାଇବା ପିଇବା ବୁଲିବା ଦୋଳିରେ ବସିବ କଣ ଭଲ ଲାଗେ? ଦୋଳିରେ ବସିବା ଭଲ ଲାଗେ, ବୁଲିବା ଭଲ ଲାଗେ, ଖାଇବା ଏତେ ଧୂଳି ହଉଛି କେମିତି ଖାଇବା, ବୁଲିବାଟା ଭଲ ଲାଗେ ଦୋଳିରେ ବସି। ବହୁତ ବର୍ଷ ପରେ ହେଇଛି ନା, 2 ବର୍ଷ ପରେ ସେଇଥିପାଇଁ। ମଧ୍ୟରେ ବର୍ତ୍ତମାନ ଯେହେତୁ ଉତ୍କଣ୍ଠା ବା ଆନନ୍ଦ ଖୁସି ସମସ୍ତେ ଜାହିର କରୁଛନ୍ତି, କାହିଁକି ନା ଯେହେତୁ 2 ବର୍ଷ ପରେ ବାଲିଯାତ୍ରା କଟକକୁ ଫେରିଛି, ତ ସମସ୍ତେ ଏଠି ମଜା ମଧ୍ୟ ନେଉଛନ୍ତି। କୋଉଠୁ ଆସିଛନ୍ତି? ଆମର ଏଇଠି ସାନ୍ସ ହେଇଛି। କେମିତି ଲାଗୁଛି ବାଲିଯାତ୍ରା ମାହୋଲ? 2 ବର୍ଷ ପରେ ହେଇଛି ବାଲିଯାତ୍ରା, ପିଲାମାନଙ୍କୁ ମାନେ ଘରୁ ବାହାରି କରିନଥିଲା, ବାଲିଯାତ୍ରା ପାଇଁ ବହୁତ ଆନନ୍ଦ, ବହୁତ ଖୁସି ଲାଗୁଛି, ଏଇଭଳିଆ ସବୁ ବର୍ଷ ହଉଥାଉଛି। ଆଉ କିଛି ନା ସମସ୍ତେ ଖୁସି, ଏ ବର୍ଷ ମାନେ ଜନଗହଳି ନେଇ ସବୁ ଦୋକାନ ବଜାର ଆମ ମାନେ ସିଏମସି ପକ୍ଷରୁ ସବୁ ପ୍ରକାର ସୁବିଧା ହେଇଛି, ପିଲାମାନେ ଆରାମସେ ଆସି ବୁଲି ବାଲି ଯାଇପାରୁଛନ୍ତି। ସମସ୍ତେ ଯେହେତୁ ବୁଲିବାଠୁ ଆରମ୍ଭ କରି ଖାଇବା ପିଇବା ସମସ୍ତ ପ୍ରକାର ଦେଖୁଥିବେ, ଏବଂ ଏଠି ଦେଖୁଥିବେ କିଛି ମାତ୍ରାରେ ଯଦି ଆମେ କହିବା ଯେ ବିଭିନ୍ନ ସମୟରେ ଯେହେତୁ ଆପଣ ଦେଖୁଥିବେ ଏଠି ଯେ ବାଲିଯାତ୍ରା ସମସ୍ତେ ଆସୁଛନ୍ତି, ଏବଂ ସମସ୍ତେ ଯେହେତୁ ଭଲ ଭାବରେ ଆୟୋଜନ ମଧ୍ୟ ରହୁଛି, ଏବଂ ଆୟୋଜନକୁ ମଧ୍ୟ କେମିତି ଏଠି ମଧ୍ୟ ଭଲ ଭାବରେ କରାଯାଇପାରିବ ତାହା ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରିଛନ୍ତି, କିନ୍ତୁ ଲୋକମାନେ ବର୍ତ୍ତମାନ ବେଶ ଖୁସି ଅଛନ୍ତି ଏବଂ ଏନ୍ଜୟ କରୁଛନ୍ତି, ବାଲିଯାତ୍ରାକୁ ଭଲ ଭାବରେ ଉପଭୋଗ କରୁଛନ୍ତି। ଆମେ ଯେହେତୁ ଗୋଟିଏ ଗୋଟିଏ କରି ପ୍ରତିକ୍ରିୟା ମଧ୍ୟ ସମସ୍ତ ଠାରୁ ନେଇଥିଲୁ, ଆମେ ଯିବୁ ଆହୁରି ଯିବୁ ମଧ୍ୟ କିଛି ପ୍ରତିକ୍ରିୟା ନେବୁ ଯେ ଆହୁରି କିଛି ମଧ୍ୟ ଆସୁଛନ୍ତି ବାଲିଯାତ୍ରା ବୁଲିବା ପାଇଁ, ଏବଂ ସେମାନଙ୍କୁ ପଚାରି ବୁଝିବୁ ଯେ ପ୍ରକୃତରେ ସେମାନେ ମଧ୍ୟ କେତେ ବାଲିଯାତ୍ରାକୁ ଯେହେତୁ ଏନ୍ଜୟ କରୁଛନ୍ତି, ଏବଂ ଆହୁରି ଯେହେତୁ ସମୟ ଯେତିକି ମଧ୍ୟ ଗଢୁଛି ଆହୁରି ମଧ୍ୟ ଧୀରେ ଧୀରେ ମଧ୍ୟ ଭିଡ଼ ମଧ୍ୟ ବଢ଼ିବା ପାଇଁ ଲାଗିଲାଣି, ଏବଂ ଆହୁରି ମଧ୍ୟ ଲୋକମାନେ ମଧ୍ୟ ଆହୁରି ମଧ୍ୟ ଆସୁଛନ୍ତି, ଏନ୍ଜୟ ମଧ୍ୟ ସମସ୍ତେ କରୁଛନ୍ତି, ଏବଂ କିଛି ଅଛନ୍ତି ଯୁବକମାନେ ତାଙ୍କଠୁ ପ୍ରତିକ୍ରିୟା ନେବା, ସେମାନେ କୋଉଠୁ ଆସୁଛନ୍ତି? କୋଉଠୁ ଆସୁଛନ୍ତି? ବଡ଼ମ୍ବା ନରସିଂହପୁର। କେମିତି ଲାଗୁଛି କଟକ ବାଲିଯାତ୍ରା? ବହୁତ ବଢ଼ିଆ ଲାଗୁଛି। ଭଲ ମାନେ କଣ ଭଲ ଲାଗିଲା? ବୁଲିବାକୁ ବହୁତ ଭଲ ଲାଗୁଛି, ବହୁତ ନୂଆ ନୂଆ ଜିନିଷ ଅଛି, ଆମଦୋଳି ବସି ଭଳି ଖେଳିବା ଭଲ ଲାଗୁଛି। ଖାଇବା ପିଇବା ଠୁ ଆରମ୍ଭ କରିକି ଦୋଳି ଝୁଲିବା କଣ ଭଲ ଲାଗେ? ଖାଇବା ପିଇବା ତ ବହୁତ ବଢ଼ିଆ ଲାଗୁଛି, ଦୋଳି ବି ଝୁଲିବା ବହୁତ ବଢ଼ିଆ ଲାଗୁଛି। କୋଉ ଦୋଳିରେ? ରାମଦୋଳିରେ ବସିଛି। ରାମଦୋଳିରେ କୋଉଟା ମାନେ ଯେତେବେଳେ ଆସନ୍ତି ରାମଦୋଳିରେ ବସିବା ପାଇଁ କୋଉଟା ମାନେ ଚଏସ କରିକି ବସନ୍ତି ନା ଯାହା ଦେଖୁଛନ୍ତି ରାମଦୋଳି ଅଛି ସେଠି? ଚଏସ ତ କହିବାକୁ ଗଲେ ମାନେ ସେମିତି ଇଏ ହେବନି, ଫାଷ୍ଟ ସେପଟେ ଫାଷ୍ଟ ଗେଟ୍ ପଟେ ଯୋଉ ରାମଦୋଳି ସେଠାରେ ବସିଥିଲି। ଆଉ ଲାଗୁଛି ବାଲିଯାତ୍ରା ବହୁତ ଭଲ ଲାଗୁଛି, 2 ବର୍ଷ ପରେ ହେଇଛି ବହୁତ ବଢିଆ ଲାଗୁଛି, ସେ ୱାଟର ଯୋଉ ହେଇଛି ଆମର ଯୋଉ ବୋଟିଂ ସିଷ୍ଟମ ହେଇଛି ବହୁତ ବଢିଆ ଲାଗୁଛି। ଆମେ ଦେଖୁଛୁ ବାଲିଯାତ୍ରାରେ ଯେହେତୁ ପ୍ରତିବର୍ଷ ବାଲିଯାତ୍ରା ହୁଏ, ମହିଳାମାନଙ୍କର ଖାସ କରି ସଂଖ୍ୟା ଅଧିକ ଥାଏ, କାହିଁକି ନା ସେମାନେ ଆସିବେ ଚଟପଟା ଖାଦ୍ୟ ଖାଇବେ, ଦୋଳିରେ ବସିବେ ଏବଂ ସାମଗ୍ରୀ ମଧ୍ୟ କିଣିବେ, ଆପଣଙ୍କୁ କଣ ଭଲ ଲାଗେ? ଦୋଳି ତ ବହୁତ ବଢିଆ ଲାଗୁଛି, ଆଉ ବହୁତ ପ୍ରକାର ଖାଇବା ବି ଏଥର ବହୁତ ପ୍ରକାର ହେଇଛି, ହାତ ତିଆରି ଜିନିଷ ବି ବହୁତ ବଢିଆ ହେଇଛି, ବହୁତ ଭଲ ଲାଗୁଛି। ଖାଇବା କଣ ହଉଛି ଆପଣଙ୍କର ବାଲିଯାତ୍ରାରେ ଖାସ କରି?
ଏଥିରେ ଯୋଉ ଗୋଟେ ହାତ ତିଆରି ଖାଇବା ପିଠା ଆଇଟମ୍ ବି ବହୁତ ଭଲ ହେଉଛି ଏଥର ହାତ ତିଆରି ଜିନିଷ ପିଠା ଆଇଟମ୍ ହେଉଛି ଆରିସା ମଣ୍ଡା ସବୁ ପ୍ରକାର ମିଳୁଛି ଘର ତିଆରି ଜିନିଷ ବହୁତ ମିଳୁଛି ଆଟ୍ରାକ୍ଟିଭ କ'ଣ ଅଛି ବାଲିଯାତ୍ରାରେ ଖାସ କରି ବହୁତ ବହୁତ କିଛି ଅଛି ବହୁତ ଲାଇଟନିଂ ଆଉ ୱାଟର ସୋ ଏଥର ହେଇଛି ବହୁତ କିଛି ଅଛି କେମିତି ରହିଛି ବାଲିଯାତ୍ରାର ମାହୋଲ ଏବଂ କ'ଣ କ'ଣ ସବୁ ବୁଲିଲେଣି କ'ଣ ସବୁ ଖାଇଲେଣି ବହୁତ ଭଲ ଲାଗୁଛି ବୁଲିଲୁଣି ଯେତିକି ନୂଆ ନୂଆ ଜିନିଷ ଅଛି ଦେଖିବା ପାଇଁ ମିଳୁଛି ବହୁତ ଭଲ ଲାଗୁଛି ଦୁଇ ବର୍ଷ ପରେ ଦେଖିବା ପାଇଁ ପାଉଛୁ ତାପରେ ମାନେ ଯେତିକି ମାନେ ସାଙ୍ଗସାଥି ବି ଥିଲେ ପୁରୁଣା ସେମାନଙ୍କୁ ବି ଦେଖିବା ପାଇଁ ପାଉଛୁ ତାପରେ ଏଠି ନୂଆ ନୂଆ କିଛି ମାନେ ଖାଇବା ପାଇଁ କିଛି ଫାଷ୍ଟଫୁଡ୍ ଟାଇପ୍ରେ ବି ଅଛି ବହୁତ ଭଲ ଲାଗୁଛି ଏତ ଦୋଡ଼ି ମଧ୍ୟ ବିଭିନ୍ନ ପ୍ରକାର ଅଛି କୋଉଟା ଦୋଡ଼ି ଆପଣମାନଙ୍କୁ ସବୁ ଭଲ ଲାଗେ ବ୍ରେକ୍ ଡ୍ୟାନ୍ସ ରାମଦୋଳି ଖାଇବା ଆଇଟମ୍ ଏବଂ ସାମଗ୍ରୀ କିଣାରେ ଆପଣଙ୍କ ପସନ୍ଦ ଗୋଟେ ଖାଇବା ନା ସାମଗ୍ରୀ କିଣିବା ଖାଇବାଟା ହିଁ ବେଶୀ ଭଲ ଲାଗେ ନନଭେଜ୍ ଉପରେ ଯେତିକି ଅଛି ଖାଇବାଟା ହିଁ ଭଲ ଲାଗେ ଯେହେତୁ ବାଲିଯାତ୍ରା ଫେରିଛି ସମସ୍ତେ ଖୁବ୍ ଏଞ୍ଜୟ କରୁଛନ୍ତି ସମସ୍ତେ ଯେହେତୁ ବାଲିଯାତ୍ରା ଆସୁଛନ୍ତି ଏବଂ ସମସ୍ତେ ମଧ୍ୟ ଏଞ୍ଜୟ କରୁଛନ୍ତି ଆମେ ଆହୁରି ମଧ୍ୟ ପ୍ରତିକ୍ରିୟା ନେବା ସମସ୍ତେ ଯେହେତୁ ଏକ୍ସାଇଟେଡ୍ ଅଛନ୍ତି କୋଉଠୁ ଆସୁଛନ୍ତି ଆମେ କଟକ ହେଇକି କଟକ ବଳିଶ ମଜା ଦୁଇ ବର୍ଷ ପରେ ବାଲିଯାତ୍ରା ଫେରିଛି କେମିତି ମାହୋଲ ଦେଖୁଛନ୍ତି ଆଜି ବହୁତ ଖୁସି ଅଛି ଆମେ ସବୁଦିନ ଆସୁଛୁ ସବୁଦିନ ସାଙ୍ଗସାଥି ସବୁ ଯାହା ସାଙ୍ଗ ଅଛନ୍ତି ବୁଲିବାଲି ଆସିଲେ ଅବିଆ ସବୁ ସାଙ୍ଗ ଇଏ ସାଙ୍ଗ ବହୁତ ଖୁସି ଅଛି ଖାଇବା ପିଇବା ଦୋଡ଼ିରେ ବସିବା ଆମେ ସେଠି ଖାଇକି ଆଇଲୁ ଫାଷ୍ଟ ଖାଇଲୁ ସେଠି ପିଜା ଖାଇକି ଆଇଲୁ ତାପରେ ଠୁଙ୍କା ପୁରୀ ଦୋଳିରେ ବସିବାକୁ ଯାଇଥିଲୁ କିନ୍ତୁ ଟିକେଟ ବାଲା ବସେଇ ଦେଲେନି ସାର୍ ଟିକେ କିଛି ଅସୁବିଧା ହେଲା ତାଙ୍କର ପ୍ରୋବ୍ଲେମ ହେଲା ଆଉ ଟିକେଟ ନେଲା ଲୋକାଲ ପିଲାଙ୍କ ଯୋଗୁଁ କିଛି ବିଶ୍ୱ ଟିକେଟ ସେ ଆଗରେ ହେଇଥିଲା କିନ୍ତୁ ଅବେ ଠିକଠାକ ତାହା ଚାଲିଛି ଆଜ୍ଞା ଯୋଉ ସମସ୍ତଙ୍କର ଗୋଟିଏ ଗୋଟିଏ ପସନ୍ଦ ହଉଛି କି ଦୋଡ଼ିରେ ବସିବା ପସନ୍ଦ କରନ୍ତି କିଏ ଚଟପଟା ଖାଦ୍ୟ ଖାଆନ୍ତି କିଏ ସାମଗ୍ରୀ ମଧ୍ୟ କିଣିଥାନ୍ତି ଏବଂ କିଏ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଦେଖିଥାନ୍ତି କାହିଁକିନା ଯେହେତୁ ଚଳିତ ଥର ବାଲିଯାତ୍ରାରେ ଆକର୍ଷଣୀୟ ପାର୍ଟିଛି କଟକ ଇନ୍ କଟକ ଏବଂ ଲେଜର ଲାଇଟ୍ ସୋ ଯାହାକି ଲୋକମାନଙ୍କୁ ବେଶ୍ ପସନ୍ଦ ଆସିଛି ଏବଂ ଯେଉଁମାନେ ବାଲିଯାତ୍ରା ବୁଲିବା ପାଇଁ ଆସୁଛନ୍ତି ସେମାନେ ମଧ୍ୟ ତାକୁ ଦେଖିବାକୁ ପସନ୍ଦ କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହ ବାଲିଯାତ୍ରା ଆସିକି ଯିବା ପାଇଁ ମଧ୍ୟ ପୋଲିସ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛି ଯାହାକୁ ଲୋକମାନେ ମଧ୍ୟ ଖୁବ୍ ଏଞ୍ଜୟ କରୁଛନ୍ତି କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନ୍ ଅର୍ଗସ୍ ନ୍ୟୁଜ୍